ଗାଁ ଦାଣ୍ଡରେ ବରର ରୋଷଣୀ, ବାଜା ବାଣରେ ଦୁଲୁକୁଛି ସାରା ଅଞ୍ଚଳ, ଗୀତ ବାଦ୍ୟର ତାଳେ ତାଳେ ବରଯାତ୍ରୀଙ୍କ ନାଚ ଗୀତ ବେଶ ମନୋରମ ଚାଲିଛି। ଭୋଜି ଭାତର ଆୟୋଜନ ହେଲେ ବାହାଘର କୌଣସି ବର କନ୍ୟାଙ୍କର ନୁହେଁ, ଏହେଉଛି ବର ଓ ଅସୁସ୍ଥ ବୃକ୍ଷଙ୍କ ନିଆରା ବିବାହ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଜଅଁରା ବାରମୂଳ ଗାଁରୁ 20 ବର୍ଷରୁ ଚାଲିଆସୁଛି ଏହି ପରମ୍ପରା। ବୃକ୍ଷକୁ ବଞ୍ଚାଇ ରଖିବାକୁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ନା, ଦୀର୍ଘ ଦିନର ପରମ୍ପରା। ଆମ ବାପା ଅଜା ମାନେ ସେମାନେ ଆଗରୁ ସବୁ ପୂଜା କରୁଥିଲେ। ଆମେ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛୁ, ଏ ଗଛ ବୃକ୍ଷ ଲଗାନ୍ତୁ। ଏ ପରମ୍ପରା ସହ ଧାର୍ମିକ ବିଶ୍ୱାସ ବି ଯୋଡ଼ି ହୋଇ ରହିଛି। ଗାଁ ଲୋକଙ୍କ ବିଶ୍ୱାସ, ବର ଓ ଅସୁସ୍ଥ ହେଉଛନ୍ତି ଲକ୍ଷ୍ମୀ ଓ ନାରାୟଣଙ୍କ ରୂପ। ଏମାନଙ୍କ ବିବାହ ଦ୍ୱାରା ନିସନ୍ତାନ ମହିଳାମାନେ ସନ୍ତାନ ସନ୍ତତି ଲାଭ କରନ୍ତି। କେବଳ ସେତିକି ନୁହେଁ, ଗାଁ ଲୋକମାନେ ନିମ୍ବଠାରୁ ଆରମ୍ଭ କରି ବିଭିନ୍ନ ବୃକ୍ଷ ରାସ୍ତାକଡ଼ରେ ରୋପଣ କରିଛନ୍ତି। ଯେଉଁ ଅସୁସ୍ଥ ବର ବୃକ୍ଷ ଲକ୍ଷ୍ମୀ ନାରାୟଣଙ୍କ ସହିତ ସମାନ, ଏଇ ଲକ୍ଷ୍ମୀ ନାରାୟଣଙ୍କୁ ବିବାହ କରିବା ଦ୍ୱାରା ଆମର ସନ୍ତାନ ସନ୍ତତି ହେବେ ଏବଂ ପୃଥିବୀ ଶେଷ ଶ୍ୟାମଳା ହେବ, ଏବଂ ଏହା ପୂଜା ଦ୍ୱାରା ସମସ୍ତେ ଗୋଟେ ଐଶ୍ୱରିକ ବରଦାନ ପାଇବେ। ଜଳବାୟୁ ପରିବର୍ତ୍ତନ ଓ ଦିନକୁ ଦିନ ବୃଦ୍ଧି ପାଉଥିବା କଂକ୍ରିଟ୍ ଜଙ୍ଗଲକୁ ନେଇ ସମଗ୍ର ବିଶ୍ୱ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିବା ବେଳେ ଜଅଁରା ବାରମୂଳ ଗାଁ ଲୋକଙ୍କ ଏଭଳି ଛୋଟିଆ ଉଦ୍ୟମ ନିଶ୍ଚିତ ପ୍ରଶଂସନୀୟ।